वंदे मातरम पिलाने प्रथमे आमे साइलेंस करिवु तापरे पढ़ा पाई जो साइलेंस साइलेंस ओवर आमे प्रथमे पढ़िलु कौन दीटी बिना मात्रा वाले शब्द तापरे पढ़िलु तीनटिया बिना मात्र वाले शब्द तापर चारिटियापर आम पढ़ल आका वर्षिका वर्तमान दीर्घकार पढ़व तेणु मु पढ़ुची तुम मैंने देख चिल तीर चाबी मछली बकरी मकड़ी किल डाली खीरा चीनी झिल्ली झील कली जीरा पानी चील भली मीरा नानी भील नली चीरा दानी मिल गली हीरा ज्ञानी डोल छली मीना रानी करीना महिना पसीना नागिना कमीना मदीना करीना पिली नीली गोली डोली गली डोली थाली दीपक पीपल दीमक शीतल पीतल असिली नकिली तकिली मछली मकड़ी कीमत बीमारी मीटर नसिली हटिली महारानी नाशपाती आलमारी अमेरिका दीपावली मीनाकी नानी आई नीली पीली साड़ी लाई रानी मीठी खीरी खीर लाई इमली की चटनी बनाई बकरी हरी घास चर गई कली पर तितली आ गई शिला गगरी भर लाई विरागी भाभी नाटी थी हरीश नाशपाती छिनकर खा गया चाची तीन कंकड़ी लाई दीपक दीपक शीतल जल पी सरकारी काम कर एथिरे कठिन शब्द कम अच्छे मुतोटा अच्छे लिखिदे खीरा महीना
ତେଣୁ କ'ଣ ହେଲା, ଖିରା କାକୁଡ଼ି, ମହିନା ମାସ, ନାନି ଆଈ, ପଶିନା ଝାଳ, କମିନା ବଦମାସ, କିମତ ଦାମିକା, ପିପଲ ହଳଦୀ, ମକଡ଼ି ବୁଢ଼ିଆଣୀ, ପିଲି ହଳଦିଆ ରଙ୍ଗ, ନୀଳ ନୀଲି ନୀଳ ରଙ୍ଗ, କିମତ କିମତ ଦାମିକା, ଆହୁରି ଗୋଟେ ଅଛି ଦେଖ, ନାଟି ହାଟି ହେଲା ବାଗରା ବାବା ମନ ମିନା କି ନାନୀ ଆଈ, ମିନାର ନାନୀ ଆସିଲା, ନୀଲି ପିଲି ଶାଢ଼ୀ ଲାଇ, ନୀଳ ଏବଂ ହଳଦିଆ ଶାଢ଼ୀ ଆଣିଲା, ରାନୀ ମିଠି କ୍ଷୀରି କ୍ଷୀର ଲାଇ, ରାନୀ ମିଠା କ୍ଷୀରି ଆଣିଲା, ଇମିଲି କି ଚଟଣି ବନାଇ, ଇମିଲି ହେଲା ତେନ୍ତୁଳି, ଇମିଲି ତେନ୍ତୁଳି ରେ ଚଟଣି ବନାଇଲା, ବକ୍ରି ହରି ଘାସ ଚରଗଈ, ବକ୍ରି ଛେଳି ହରି ସବୁଜ ତେଣୁ କ'ଣ କଲା ନା, ବକ୍ରି ହରି ଘାସ ଚରଗଈ, ସବୁଜିଆ ଘାସ ଚରିଲା, ତିତ୍ଲି ପ୍ରଜାପତି କଲି ପର ତିତ୍ଲି ଆଗଇ, କଲି ଉପରେ ବା କଢ଼ି ଉପରେ କଢ଼ ଉପରେ ତିତ୍ଲି ଆସିଗଲା, ଶିଲା ଗଗ୍ରି ଭରଲାଇ, ଶିଲା ଗଗରା ଭରି କରି ଆଣିଲା, ମୀରା କି ଭାବି ନାଟିଥି, ମୀରାର ଭାବି ହେଲା ଭାଉଜ, ଭାବି ଭାଉଜ ଭାଉଜ କ'ଣ ଥିଲା, ବାଙ୍ଗରା ଥିଲା ବା ବାମନ ଭଳିଆ ଛୋଟିଆ ଥିଲା, ହରିଷ ନାସ୍ପତି ଛିନକଲ ଖା ଗୟା, ହରିଷ ନାସ୍ପତିକୁ ଛିଡ଼େଇ ଖାଇଗଲା, ଚାଚି ତିନ କଙ୍କି ଲାଇ, ଚାଚି ଖୋଡ଼ି ତିନି କଙ୍କଡ଼ା ଆଣିଲା, ଦୀପକ ଶୀତଳ ଜଳ ପିଇ, ଦୀପକ ଶୀତଳ ଜଳ ପିଇଲା, ସରକାରୀ କାମ କର, ସରକାରୀ କାମ କର। ତାପରେ ଇଏ ଦେଇଛି କ'ଣ, ଚିତ୍ର ଦେଖର ଖାଲି ସ୍ଥାନ ଭର, ଚିତ୍ରରେ ପ୍ରଥମେ ଦେଇଛି ଗୋଟେ ପରୀ, ତାହେଲେ ଲେଖିବ ପରୀ, ତାପରେ ପ୍ରଜାପତି ତିତ୍ଲି, ତାପରେ ତେନ୍ତୁଳିର ଚିତ୍ର ଦେଇଛି ଇମିଲି, ତାପରେ ଛତାର ଚିତ୍ର ଛତ୍ରୀ, ବୁଢ଼ିଆଣୀ ମକଡ଼ି, ମାଛର ଚିତ୍ର ମଛଲି, ତାପରେ ଏଗୁଡ଼ିକୁ ଅକ୍ଷର ଗୁଡ଼ିକୁ ଯୁକ୍ତ ଚିହ୍ନ ଦିଆହେଇକି ଲେଖିଛି, ତାକୁ ଗୋଟିଏ ଶବ୍ଦରେ ପିପଳ ଏମିତିଆ ଲେଖା ହେଇଛି, ତାକୁ ତମେ ଲେଖିବ।
ତ ଏଚ୍ ଡବ୍ଲୁ ଦେଉଛି, କିଛି ଲେଖିବ ଖାଲି ସ୍ଥାନ ଭର ଦି ଡେସ୍କ ହ ଡେସ୍ଲି ଡେସ୍ ମହତି ଡେସ୍ ପଲ ତ ଦି ନମ୍ବର ଉତ୍ତର ଦିଜିଏ କିସ୍କା ନାନି ଆଇ ଖ କିସିନେ ଇମ୍ଲି କି ଚଟିନ ଲାଇ ଗ ମୀରା କି ଭାବି କ୍ୟା ଥା ଘ ଚାଚି କ୍ୟା ଲାଇ ଓ କିସିନେ ଶୀତଳ ଜଲ ପି ଏଗଲା କ୍ୱେଶ୍ଚନ୍। ଏଗୁଡ଼ିକ ତୁମେ ଏଚ୍ ଡବ୍ଲୁ କରିବ, ତେଣୁ ଆମେ ପରବର୍ତ୍ତୀ ପିରିଅଡ଼ରେ କ'ଣ କରିବୁ ନା ହର୍ଷିକାର ପରେ ଦୀର୍ଘିକାର ପଢ଼େଇବୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ବନ୍ଦେ ମାତରମ୍। ଦୀର୍ଘିକାର ନାହିଁ।